କାକରା ପିଠା କାକରା ପିଠା କାହାକୁ ବା ପସନ୍ଦ ନୁହେଁ। ସେ ପୁଣି ଥଣ୍ଡା ଦିନେ ଗରମ ଗରମ କାକରା ପିଠା। ଆଉ ତ ଏଇ ଯୋଉ ହେଇଥିଲା ଅଟାରେ, ଅଟା ବି କାହାକୁ ପସନ୍ଦ କାହାକୁ ନ ପସନ୍ଦ ସେଟା ବି ଆପଣଙ୍କର ଏଇ ଖୁସି ଉପରେ। କିନ୍ତୁ ମୁଁ ଆଜି ଗୋଟେ ଅଟାରେ ତିଆରି କରିଛି କାକରା, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିବି। ନମସ୍କାର, ମୁଁ ମୋର ଏଇ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି କୁକିଂ ବ୍ଲଗରେ ଅଟାରେ ତିଆରି କାକରା ପିଠା କରିକି ଆପଣଙ୍କୁ ଦେଖେଇବି କେମିତି କଟାରେ ପରଫେକ୍ଟ ହଉଛି, ଆଉ ନରମ ହଉଛି, ଗୋଟା ହଉନି, ଭଲ ସେ ପୁରା ଠିକ କରିକି ମୁଁ ଆପଣଙ୍କୁ ମେଜରମେଣ୍ଟ ସହ ବତେଇବି। ଦେଖନ୍ତୁ, ଆଉ ଯଦି କିଛି କୋଉଠି ଭୁଲ ଭାଲ ହେଇଯାଏ ତାହେଲେ ମତେ କହିଦେବେ ଯେ ଏଇଟା ସେଟା ସେଠି କିଛି ମାଇଣ୍ଡ କରିବେନି, ମତେ କହିଦେବେ। ମୁଁ ଏଇଠି ନେଇଛି 1 କପ୍ ଅଟା, ତାକୁ ଦେଖିକି ମୁଁ 1.5 କପ୍ ପାଣି ନେଇଛି। 1.5 କପ୍ ପାଣି, 1/2 କପ୍ ଚିନି, ସ୍ୱାଦ ଅନୁସାରେ ଲୁଣ, ଆଉ ଛାଣିବା ପାଇଁ ତେଲ। ତା ବାଦ ମୁଁ ନଡିଆ ପୁର କରିଛି, ସେ ପୁଣି ଚିନିରେ। ମୁଁ ଚିନି ଏଇଠି ନେଇଛି କାରଣ ଅଟାରେ ଗୁଡ କଲେ ଭଲ ଲାଗେ, କିନ୍ତୁ ମୁଁ ଆଜି ଚିନିଟା ନେଇଛି। ଚିନିରେ ବି କରିବା ପାଇଁ ମୁଁ ଟ୍ରାଏ କରିଥିଲି। 1/2 କପ୍ ଚିନି ନେଇଛି, 1 କପ୍ ଚୁନା, ଅଟା ଚୁନା, ଯୋଉଟା କି ଆମେ ଘରେ ରୁଟି ଫୁଟି କରୁଛେ ସେ ଅଟା। ଆପଣ ଚାହିଁଲେ ବି ସୁଜି ନେଇପାରିବେ, ମଇଦା ନେଇପାରିବେ, ଯାହା ନେଇପାରିବେ। ତା ଅନୁସାରେ ପାଣି ବି ଦରକାର ହବ। ମୁଁ ଏଠି ଅଟାକୁ 1/2 କପ୍ ନେଇଛି, ତ ସୁଜିକି 1/2 କପ୍, ଅଟାକୁ 1.5 କପ୍ ନେଇଛି। ସେଥିପାଇଁ କି ଆପଣ ସୁଜି, ମଇଦା, ଅଟାରେ ଅଲଗା ଅଲଗା ମେଜରମେଣ୍ଟରେ ପାଣି ନେବାକୁ ପଡିଥାଏ। ମୁଁ ଏଠି ନଡିଆ ପୁର ନେଇଛି। ନଡିଆଟା ଦେଖନ୍ତୁ ଟିକେ କାଟିଲା ଭଳିଆ ହେଇଛି, କାହିଁକି ନା କଷି ନଡିଆଟା ଯେହେତୁ କୋରିଲା ବେଳକୁ ସବୁ ଖଣ୍ଡ ଖଣ୍ଡ ହେଇକି ଛାଡି ଯାଇଥିଲା। ମୁଁ ତାକୁ କାଟି ଦେଇଛି, ଛୁରୀରେ ଟିକେ କାଟି ଦେଇଛି। ଆଉ ଏପଟେ ମୁଁ ଖଳି ପାଇଁକି ବା ଜନ୍ତୁଣୀ ପାଇଁ ପାଣି ବସେଇଦେଲି। 1.5 କପ୍ ପାଣି ନେଇଥିଲି, ସେଥିରେ ଟିକେ ଲୁଣ ଦେଲି, ସ୍ୱାଦ ଅନୁସାରେ ଲୁଣ। ଲୁଣଟା ନ ପକେଇଲେ ଯେ ମିଠା ଅଂଶଟା ବାହାରେନି, ଆପଣ ଜାଣିଛନ୍ତି। ମୁଁ ଲୁଣ ଦେଇଦେଲି। ଲୁଣ ଦେଲା ପରେ ମୁଁ ଘୋଡେଇ ଦେଇଥିଲି। ସରି, ସେଥିରେ ବି 1/2 କପ୍ ଚିନି ବି ସେଥିରେ ଆଡ କରିଥିଲି। ଏପଟେ ଘୋଡେଇ ଦେଲି, ପାଣି ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଗୋଟେ ଗିନାରେ ମୁଁ 2 ଚାମଚ ଅଟା ଚୁନା, ଯୋଉ ଅଟା ମୁଁ ପକେଇଛି ଜନ୍ତୁଣୀ ପାଇଁ ବା ଖଳି ପାଇଁ, ସେଇ ଅଟା 2 ଚାମଚ ଆଉ ଟିକେ ପାଣି ମିଶି ତାକୁ ଗୋଟେ ଘୋଳ ପ୍ରସ୍ତୁତ କଲି। ଏଇ ଘୋଳଟା ଦେଲେ କି କଣ ହୁଏ ନା, ଆମର ଅଟା ଯୋଉ ଖଳି ବା ଜନ୍ତୁଣୀ ଯୋଉ ପ୍ରସ୍ତୁତ କଲା ବେଳେ ଗୋଟା ହୁଏନି। ଦେଖିଥିବେ ବା ଆପଣ କେତେବେଳେ କରିଥିବେ, ଖଳି ଘାଣ୍ଟିଲା ବେଳେ ବା ଜନ୍ତୁଣୀ ଘାଣ୍ଟିଲା ଟାଇମରେ ସବୁ ଗୋଟା ଗୋଟା ହୋଇଯାଏ। ଯାହାଦ୍ୱାରା ପଛରେ ତାକୁ ମିକ୍ସ କଲେ ସେ ମିକ୍ସ ହୁଏନି, ପିଠା ଅସୁନ୍ଦର ଦେଖାଯାଏ, ଖାଇବା ପାଇଁ ବି ଭଲ ଲାଗେନି। ଖଳି ଯେତେ ନରମ ହଉନା କାହିଁକି, ଯଦି ଗୋଟା ଗୋଟା ରହିଯାଏ ନା, ଖାଇବା ପାଇଁ କି ଭଲ ଲାଗେନି। ତ ସେ ଦେଖନ୍ତୁ, ମୁଁ ସେ ଯୋଉ ଘୋଳଟା ପ୍ରସ୍ତୁତ କରିଥିଲି, ମୁଁ ସେ ପାଣିଟା ଫୁଟିଲା ବେଳେ ସେ ଘୋଳଟା ଦେଇକି ତାକୁ ଟିକେ ଘାଣ୍ଟି ଦେଇଥିଲି। ଘାଣ୍ଟି ଦେଲା ଫଳରେ ସେ ଆଉ ଟିକେ ତାକୁ ଫୁଟିବା ପାଇଁ ଦେଲି। ଫୁଟିଲା ପରେ ଆପଣ ଜାଣିଥିବେ ଏଇ ଘୋଳଟା ଦେଇଦେଲେ ଆମକୁ ଇଜି ହେଇଯାଏ ପିଠା ଖଳି ଘାଣ୍ଟିବା ପାଇଁ ଆଉ ଗଢିବା ପାଇଁ। ଦେଖନ୍ତୁ, ଏବେ ପାଣି ଫୁଟିବା ପାଇଁ କି ମୁଁ ଟିକେ ଟାଇମ ଦେବି, ଯେହେତୁ ଆମର ଏଇଟା ଥଣ୍ଡାଟା ପଡିଲା, ପାଣିଟା ଫୁଟୁଥିଲା, ଥଣ୍ଡାଟା ପଡିଲା ତ ପାଣିଟା ଟାଇମ ଲାଗିବ। ତ ପାଣି ଏବେ ଫୁଟି ଯାଇଛି। ମୁଁ ଗ୍ୟାସକୁ ସିମ୍ କରିଦେବି, କାରଣ ବହୁତ ହାଇରେ ଥିଲା ବେଳେ ଯଦି ଆମେ ଅଟା ବା ସୁଜି ବା ମଇଦା ଯାହା ବି ପକଉ ନା, ସେ ସବୁ ଗୋଟା ଗୋଟା ହେଇଯାଏ। ତ ମୁଁ ସେ ଅନୁସାରେ ମୁଁ ଗ୍ୟାସର ସିମଟା ଗ୍ୟାସର ସିମ୍ କରିଦେବି, ତାର ଜାଳଟା ସିମ୍ କରିଦେବି। ଆଉ ଦୟାକରି ଯୋଉମାନେ ଥିବେ ମୋର ଚ୍ୟାନେଲରେ ନୂଆ ଥିବେ ବା ଦେଖୁଥିବେ, ପ୍ଲିଜ ସବସ୍କ୍ରାଇବ କରିଦେବେ, ଆଉ ଟିକେ ଲାଇକ୍ କରିଦେବେ। ବହୁତ ପରିଶ୍ରମ, ବହୁତ ଇଏରେ ମୁଁ ବହୁତ କଷ୍ଟରେ ଭିଡିଓଟା ତିଆରି କରୁଛି। ମତେ ବହୁତ ଟାଇମ ଟେକିଂ ଲାଗୁଛି ବି କରିବା ପାଇଁ କି, କାରଣ ଘର କାମ, ପିଲାଙ୍କ କାମ, ସବୁ କାମ ଦେଖିକି ମୁଁ ଭିଡିଓଟା ବନେଇଲା ବେଳକୁ ବି ମତେ ଟିକେ ପ୍ରୋବ୍ଲେମ ହଉଛି। ଫିର ବି ମୁଁ ଟ୍ରାଏ କରୁଛି କରିବା ପାଇଁ କି। ଆଉ ଏବେ ଦେଖନ୍ତୁ, ମୁଁ ଅଟା ଗୁଣ୍ଡ ପକେଇ ସାରିକି ମୁଁ ତାକୁ 10 ମିନିଟ ସମୟ ଦେଲି ଫୁଟିବା ପାଇଁ କି। ତ ସିଝି ଯାଇଛି। 10 ମିନିଟ ପରେ ମୁଁ ଦେଖେ ତ ଅଟା ଚାରିପଟୁ ପାଣି ଫୁଟି ଫୁଟି ଆସି ସିଝି ଯାଇଛି। ଆଉ ମୁଁ ତାକୁ କାଠ ଖଡିକା ହଉ ଆପଣ ଚଟୁରେ ଯୋଉଥିରେ ବି ତାକୁ ଘାଣ୍ଟିବେ, ଘାଣ୍ଟିକି ତାକୁ ପୁରା ଖଳି କରି ଘାଣ୍ଟି ଦେବେ। ଯେହେତୁ ସେଟା ନରମ ପାଣି ଫୁଟିବାଟା ଅଛି ନା, ତ ଗ୍ୟାସଟା ବନ୍ଦ କରିଦେଇକି ତାକୁ ଘାଣ୍ଟିବେ। ଘାଣ୍ଟିଲା ପରେ ଆପଣ ଦେଖନ୍ତୁ, ପୁରା ସେ ପୁରା ଗୋଟା ଖଳି ବା ଜନ୍ତୁଣୀଟା ପୁରା ପ୍ରସ୍ତୁତ ହେଇଯିବ। ଆପଣ ଘାଣ୍ଟି ଘାଣ୍ଟି ଦେଖିବେ ଜନ୍ତୁଣୀ ପୁରା ପରଫେକ୍ଟ ପ୍ରସ୍ତୁତ ହେଇଯିବ। ତାକୁ ପୁଣି ଦେଖିବେ ଗୋଟେ ଗୋଟେ ଅଛି, ମାନେ ଘାଣ୍ଟି ହେଲାନି ନା, ଟିକେ ହାଇଟ ହେଇଗଲା, ମୁଁ ଘାଣ୍ଟି ପାରିନି ଠିକ ସେ, ତ ଗୋଟା ଗୋଟା ଅଛି, ତାକୁ ମୁଁ ହାତରେ ମିଲ୍ କରିଲେ ସେ ଠିକ ହେଇଯିବ। ମୁଁ ତାକୁ ଭଲସେ ପୋଛା ପୋଛି କରିଦେଇକି 10 ମିନିଟ ଖଣ୍ଡେ ତାକୁ ଘୋଡେଇବାକୁ ଛାଡିଦେବି, କାରଣ ସେ ବହୁତ ଗରମ ଅଛି। ଗରମରେ ସେ ଯୋଉ ବାମ୍ଫରେ ଘୋଡେଇ ଦେଲେ ନା, ସେ ଆଉ ଟିକେ ସିଝିଯିବ।
ସିଝିଯିବ ଆଉ ଟିକେ ଭଲ ଲାଗେ ଚକଟିବା ପାଇଁକି ଭଲ ଲାଗିବ। ତ ମୁଁ ତାକୁ 10 ମିନିଟ୍ ଘୋଡେଇ ଦେଲି। ସେପଟେ ମୁଁ ବି ବହୁତ ଗୁଡିଏ କାମ ଥିଲା ସେ 10 ମିନିଟ୍ ଭିତରେ ମୁଁ ଫଟାଫଟ ମୋ କାମ ଦାମ ସାରି ପୁଣି ଆସିଲି ଏପଟକୁ ଖଳି ବା ଜନ୍ତୁଣୀଟା ବାହାର କରି ଚକଟିବା ପାଇଁକି। ଜନ୍ତୁଣୀ ଏବେ ବି ମୋର ଗରମ ଅଛି ହାତକୁ ମୋର ଗରମ ଲାଗୁଛି। ଆଉ ଏବେ ଦେଖନ୍ତୁ ଏଇଠି ଗୋଟେ ଗୋଟେ ଧଳା ଧଳା ଦେଖାଯାଉଛି ଯେହେତୁ ସେଟା ସାଙ୍ଗେ ସାଙ୍ଗେ ଚୁନା ହେଇଯିବ ତାର କିଛି ଅସୁବିଧା ନାହିଁ। ଆଉ ଗୋଟେ ଗୋଟେ ଦେଖିଥିବେ ନା ସେ ପୁରା ହାର୍ଡ ହେଇଯାଇଥାଏ। ସେ ଯୋଉ ଗୋଟାଟା ପୁରା ହାର୍ଡ ହେଇଥାଏ ସେ ସହଜେ ଭାଙ୍ଗେନି। ତ ସେଇଥିପାଇଁ ସେଇଟା ଏଇଟା ସେମିତି ନୁହେଁ ଯେହେତୁ ମୁଁ ଘାଣ୍ଟି ପାରିଲିନି ନା ତ ଗୋଟେ ଗୋଟେ ରହିଛି ତାକୁ ମେଲ୍ଟ କରିଦେଲେ ବହୁତ ଗରମ ଅଛି ହାତ ମୋର ତାତି ଯାଉଛି। ଆଉ ମୁଁ ଏପଟେ ସେଇ ଗରମ ପାଇଁକି ମୁଁ ଟିକେ ତେଲ ଲଗେଇଦେବି ହାତରେ ଯେହେତୁ ଖଳିଟା ଗରମଟା ହାତରେ ଲାଗିଲେ ନା ବହୁତ ଗରମ ଲାଗେ ଆଉ ଲାଗୁଛି। ମୁଁ ସେଥିପାଇଁ କି ହାତଟାରେ ଟିକେ ତେଲ ମାରି ମାରି ମୁଁ ତାକୁ ଚକଟି ଦଉଛି। ଚକଟି ଦେଲା ପରେ ଅଟାରେ ଚକଟି ଦେଇକି ଖଳିଟା କଲେ ଆପଣ ଦେଖିଥିବେ ଯୋଉ ଗରମ ଖଳିଟା ଟିକେ ଚକଟିକି ଯଦି ଖଳି ବା ଜନ୍ତୁଣୀ ତିଆରି କରିବେ ସେଟା ବହୁତ ସଫ୍ଟ ହୋଇଥାଏ ମାନେ ପିଠାଟା କଲେ ଆପଣ ନିଜେ ବି ନିଜେ କହିବେ କେତେ ବଢିଆ ଭଲସେ ପିଠାଟା ହେଇଛି। ଆପଣ ଦେଖିବେ ପୁରା ଫୁଲି ଫୁଲି ହେଇଥିବ ଭିତରଟା ପୁରା ନରମ ଥିବ। ଗୋଟେ ଥର ଟ୍ରାଏ କରନ୍ତୁ ଗରମ ଖଳିଟା ଚକଟିକି କରିବା ମାନେ ଏତେ ବି ଗରମ ଥିବ ଯେ ହାତରେ ଧରି ପାରିବେ ସେମିତି ନୁହଁ ହାତରେ ଧରି ପାରିଲା ଭଳିଆ ଟିକେ ଗରମ ଥିବା ଦରକାର। ଆଉ ଏବେ ତେଲ ମାରିକି ମୁଁ ଖଳିଟାକୁ ପୁରା ଭଲସେ ଚକଟିକି ଚିକଣ କରି ଥୋଇଦେଲି। ଦେଖନ୍ତୁ ପୁରା ନରମ ଖଳି ପୁରା ପରଫେକ୍ଟ ହେଇଛି ନରମ ହେଇଛି ଏଇଟା ମନେ ରଖିଥିବେ ଅଟା ଯେତେବେଳେ ବି କରିବେ ନା 1 କପ୍ ଅଟାରେ 1.5 କପ୍ ପାଣି ଦେବେ। ଆଉ ଚିନି ବା ଗୁଡ ସେଟା ଆପଣଙ୍କ ଟେଷ୍ଟ ଅନୁସାରେ ପକେଇବେ। କିଏ ଅଧିକ ମିଠା ଖାଏ ତ କିଏ କମ ମିଠା ଖାଏ ଆମର ଟିକେ ମିଠା ଦରକାର ତ ମୁଁ 1/2 କପ୍ ଚିନି ଦେଇଛି ଆପଣ ଚାହିଁଲେ କମେଇ ପାରିବେ ବଢେଇ ପାରିବେ ସେଥିରେ କିଛି ଅସୁବିଧା ନାହିଁ। ମୁଁ ଏପଟେ କାକରା କରିବା ପାଇଁ କି ତାକୁ ସେପ ଦେଇ ଦେଇଛି। ସେ ଆପଣ ବି ଚାହିଁଲେ ଛାଞ୍ଚରେ କରିପାରିବେ। ଆଜିକାଲି ତ ଛାଞ୍ଚ ମାର୍କେଟରେ ମିଳୁଛି ବହୁତ ମାନେ ଡିଜାଇନ ର ଛାଞ୍ଚ ନେଇକି ଆସିପାରିବେ। ମୁଁ ନର୍ମାଲ ହାତରେ କରିବି ନାହିଁ ତ ଆପଣ ଏମିତି ଗୋଲ କରିବି ପୁରା ଦେଖି ଖାଲି ଗୋଲ ମଣ୍ଡା ଟାଇପ ର ବି କରିକି ଛାଣି ପାରିବେ। ମୁଁ କିନ୍ତୁ କାକରା କରିବି। ସେଇଟା ନଡିଆ ପୁର ଦେଇକି ଆପଣ ନଡିଆ ଜାଗାରେ ଛେନା ପୁର ଦେଇପାରିବେ। ଆଇଦର ଭଜା ରାଶି ତାକୁ ଦେଇପାରିବେ ନଡିଆ ଛେନା ମିଶେଇକି ବି ଆପଣଙ୍କ ଚଏସ୍ ଯୋଉଟା ବି ଥିବ ମୁଁ ତ ନଡିଆ ପୁରରେ କାରଣ ମୁଁ ଏଇଠି ଛେନା ନଥିଲା କି ମୋ ପାଖରେ ଛେନା ପୁର କରିବା ପାଇଁ କି ମୁଁ ଯେହେତୁ ଗୁରୁବାର ଆସୁଛି ନା ମୁଁ ଗୁରୁବାର ପାଇଁ ମୁଁ ନଡିଆରେ ହିଁ କରିଛି। ଆଉ ଆପଣ ଦେଖନ୍ତୁ କୋଉ ସେପ ରେ ମୁଁ ଖଳିଟା ଏମିତି ଗୋଲ ଗୋଲ କରିକି ତେଲ ଦେଇଦେଲେ ନା ଖଳିଟା ଗଢିବା ପାଇଁ ପିଠା ଟା ବହୁତ ସୁନ୍ଦର ଲାଗେ ଆଉ ହାତରେ ଲାଗେନି। ଆଉ ଭଲସେ ହେଇଯାଏ ମୁଁ ଏଇଥିରେ ନଡିଆ ପୁର ଦେଇଦେଇକି ତାକୁ ବନ୍ଦ କରିଦେଲି। ମୁହଁ ବନ୍ଦ କରିଦେଲା ପରେ ଦେଖନ୍ତୁ ପିଠାର ପୁରା ଗୋଲ ହେଇଗଲା। ଆପଣ ତାକୁ ଯୋଉ ସେପ ଦେଇପାରିବେ ଆପଣ ଚାହିଁଲେ ପ୍ଲାଷ୍ଟିକ ଛାଞ୍ଚ ମିଳୁଛି ବା ସିଲଭର ଛାଞ୍ଚ ମିଳୁଛି ତାକୁ ଛାଞ୍ଚରେ ଦେଇପାରିବେ। ନାଇଁ ତ ନିଜ ହାତରେ ସେଇ ସେପ ଖାଲି ଗୋଲ କରିକି ରଖିପାରିବେ ନାଇଁ ତ ଗୋଟେ ପ୍ଲେଟ ହଉ ବା କଦଳୀ ପତ୍ର ହଉ ଆଇଦର ତେଲ ଜରି ଆପଣ ଯୋଉ ରିଫାଇନ ତେଲ ନା ସେ ତେଲ ଜରି ମୁହଁରୁ କାଟିଦେବେ କାଟି ଦେଇକି ତା ଭିତରେ ଏଇ ଯୋଉ ଗୋଲ କରିଥିବା ପୁର ଦିଆ ମଣ୍ଡା ତାକୁ ରଖିକି ଏମିତି ଗୋଟେ ପ୍ଲେଟ ରେ ତାକୁ ଥାପିଦେବେ। ତ ସେ ପୁରା ଗୋଟେ ସେପ ହେଇଯିବ ଯେହେତୁ ମୋ ପାଖେ ତେଲ ଜରି ନଥିଲା କଦଳୀ ପତ୍ର ନଥିଲା ମୁଁ ଗୋଟେ ପ୍ଲେଟ ହିଁ ନେଇକି ହାତରେ ଥାପି ଥାପି କରିବା ପାଇଁ କି କରିଥିଲି। ଆଉ ମୁଁ ସେଇ ଯୋଉ ମଣ୍ଡା ଦେଇଥିଲି ପୁର ତାକୁ ଆଣିକି ଦେଖନ୍ତୁ ହାତରେ ମୁଁ ତାକୁ ପ୍ରେସ୍ କରି କରି ଆପଣ ଚାହିଁଲେ ଟିକେ ମୋଟା କରିବେ ପତଳା କରିବେ ଯୋଉ ସେପରେ କରିପାରିବେ କାରଣ ମୋର ଟିକେ ପୁର ଏଇଠି ଅଧିକ ହେଇଯିବା ହେତୁ ମୁଁ କଲାକୁ ଗୋଟେ ସାଇଡ ଫାଟିଗଲା ତ ସେଟା ବହୁତ ପତଳା ହେଇଯାଇଥିଲା ତ ଫାଟିଗଲା। ଆପଣ ଦେଖିକି ପୁର ଟିକେ ଯଦି କମ ଥିବ ନା ଆପଣ ପୁରା ପିଠା ପୁରା ପୁରୀ ମାନେ ପୁରୀ ଟାଇପ ର କରିପାରିବେ। ପୁରା ପତଳା ଯେହେତୁ ଏଇଟା ମୋର କଷି ନଡିଆ ଟା ଭିତରେ ବି ଖଣ୍ଡ ଖଣ୍ଡ ନଡିଆ ଅଛି ମୁଁ ପତଳା ହବ ବୋଲି ମୁଁ ପ୍ରେସ୍ କଲା ସେ ଫାଟିଗଲା। ଗୋଟେ ତା ପରଠୁ ମୁଁ ନାଇଁ ପତଳା କରିବିନି ଟିକେ ମୋଟା କରିବି। ଏ କହିକି ସେପ ଦେଇକି ମୁଁ ଗୋଲ ଗୋଲ କରିକି ମୁଁ ସବୁ ଯାକ ପିଠା ଏମିତି ସାଇଜ କରିକି ଥୋଇ ଦେଇଛି କାରଣ ଗୋଟେ ଗୋଟେ କରି ଗୋଟେ ଗୋଟେ ଛାଣିଲା ବେଳକୁ ହେବନି ନା ଯେହେତୁ ମୁଁ ଏକୁଟିଆ କରୁଛି ମୋ ସାଙ୍ଗରେ ଆଉ ଜଣେ ଥିଲେ ହଁ ମୁଁ କରିଦେ ମୁଁ ଛାଣିଦେବି ସେଟା ନୁହଁ ଯେହେତୁ ମୁଁ ଏକୁଟିଆ କରିବାକୁ ପଡୁଛି ମୁଁ ଆଟେ ଟାଇମ ସବୁ କରିକି ଥୋଇଥିବି ତାପରେ ତେଲ କଡେଇ ବସେଇକି ମୁଁ ଗରମ ଛାଣିବି। ଦେଖନ୍ତୁ ପିଠା କେଡେ ସୁନ୍ଦର ସେ ହେଇଗଲା ମୁଁ ଏମିତି କି ସବୁ ଯାକ ପିଠା ମୁଁ ଗଢି ସାରିଛି ଆଉ ଯେହେତୁ ମତେ ସମସ୍ତଙ୍କୁ ଆମର ଘରେ ପୁର ଭଲ ନାହିଁ ମୁଁ କେତେଟା ସାଧା ପିଠା ବି କରିଛି। କେତେ ସାଧା 5ଟା ଖଣ୍ଡେ ସାଧା କରିଛି ବାକି ସବୁ ପୁର ଦେଇ କରିଛି। ଏପଟେ ଦେଖନ୍ତୁ ତେଲ କରେଇ ବସେଇ ଦେଇଥିଲି ତେଲ କରେଇ ଗରମ ହେଇଗଲାଣି
ଗରମ ହେଲା କି ନାଇଁ ମୁଁ ବାସ୍ ଟିକେ ଖଳି ପକେଇକି ସେଠି ଦେଖିଲି, ଖଳି ସାଙ୍ଗେ ସାଙ୍ଗେ ଉପରକୁ ଆସିଗଲା, ଜାଣିଲି ଯେ ତେଲ ଆମର ଗରମ ହେଇଯାଇଛି। ଛାଣିବା ପାଇଁ ତେଲ ଏବେ ରେଡି। ମୁଁ ସେଇଥିରେ ମୁଁ କାକରା ପିଠା ପକେଇଲି। ମୁଁ ଅଧିକ ପକେଇଲିନି, 3ଟା ପକେଇଛି। ଆଉ ଯେହେତୁ ମୁଁ ଛୋଟ କରେଇ, ଛୋଟ ଜାଗା, ଅଧିକ ପକେଇଲେ ଭାଙ୍ଗିଯିବ। ଆଉ ନା ପିଠା ଓଲଟେଇ ହବ, ଭିତରେ କଞ୍ଚା ରହିଯିବ, ଭଲ ଆସିବନି। ଏମିତି ଜାଳଟା ବି ପୁରା ହାଇ ରଖିବେନି, ପୁରା ମିଡିୟମ ରଖିବେନି, ମିଡିୟମ ଟୁ ହାଇ ରଖିବେ। ନାଇଁ ତ ପିଠା ଯଦି ସ୍ଲୋ ଫ୍ଲେମ ରେ ପକେଇବେ ନା, ପିଠା ସବୁ ଫାଟିଯିବ। ତାକୁ ଜାଳ ନ ପାଇଲେ ନା ପିଠା ସବୁ ଫାଟିଯାଏ। ତ ଟିକେ ହାଇ ଫ୍ଲେମ ରେ ରଖିବେ। ଯେହେତୁ ଗୋଟେ ପିଠା ଟା ଫୁଲି ଯେମିତି ଭାସିଲା ଭଳିଆ ହେଇଯିବ, ଆପଣ ଜାଣିବେ ଯେ ପିଠା ଏବେ ତେଲ ଠିକ ଅଛି, ଜାଳ ଠିକ ଅଛି, ପିଠା ବି ଠିକ ଅଛି। ତ ଦେଖନ୍ତୁ ମୋର ଗୋଟେ ପିଠା ଏମିତି ଭାସିଲା ଭଳିଆ ହେଲା, ମୁଁ ତାକୁ ଓଲଟେଇ ଦେଲି। ଆଉ ଏଇଟା ବି ଛାଡିଦେଲାଣି, ମୁଁ ତାକୁ ଓଲଟେଇବାକୁ ଚେଷ୍ଟା କରୁଛି, ସେ ବି ସାଙ୍ଗେ ସାଙ୍ଗେ ଓଲଟି ଯିବ। ୱାନ୍ସ ଓଲଟି ଗଲା ପରେ ତାକୁ ଆଉ କିଛି ଅସୁବିଧା ହବନି। ଦେଖନ୍ତୁ ପୁରା ଫୁଲି କି ସେ ପୁରା ରେଡି। କାକରା ପିଠା ପୁରା, ଦେଖନ୍ତୁ ଯେହେତୁ ମୁଁ ଚିନିରେ କରିଛି, ଆଉ ବେଶୀ ମୁଁ ଡାର୍କ କରୁନି। ଗୁଡ ହେଇଥିଲେ ସେ ଟିକେ ଡାର୍କ ହେଇଥାନ୍ତା, ଆଉ ଟିକେ ବ୍ରାଉନ କଲର ଆସିଥାନ୍ତା। ଯେହେତୁ ମୁଁ ଚିନିରେ କରିବା ହେତୁ ମୁଁ ଏତିକିରେ ହିଁ କାଢି ଦେଇଛି। ଚିନିରେ କଲେ ବହୁତ ସମୟ ସେ ପୋଡିଯାଏ, ଆଉ କଲର ଟା ଆସିଯିବନି। ତ ମୁଁ ସେଇଥିପାଇଁ କି ପିଠା ଟା କାଢି ଦେଇଛି। ଆପଣ ଦେଖିବେ ପ୍ଲିଜ ମୋ ଚ୍ୟାନେଲ ଟାକୁ ସବସ୍କ୍ରାଇବ କରିବେ, ଆଉ ଲାଇକ୍ କରିବେ। ଦେଖନ୍ତୁ କାକରା ପିଠା ତ ହେଇ ସାରିଲାଣି। ଆଉ ଆପଣ କରିବେ ଘରେ, ଅଳ୍ପ କରିବେ ଫାଷ୍ଟ। ଯଦି ଅଳ୍ପ କରିକି ଦେଖନ୍ତୁ, ଯଦି ପରଫେକ୍ଟ ନ ହଉଛି କହିବେ, କିନ୍ତୁ ମୁଁ ଭାବୁଛି ଯେ ପରଫେକ୍ଟ ହିଁ ହବ। ମୋ ଆଶା ପରଫେକ୍ଟ ହବ, ଆଉ ମୋର ବି ଭଲ ହେଇଥିଲା। ଆପଣ ଦେଖନ୍ତୁ ବହୁତ ନରମ ହେଇକି ପିଠା ହେଇଛି। ଆଉ ଗରମ ଥିବାରୁ ମୁଁ ତାକୁ ଖଣ୍ଡ କରିପାରିଲିନି। ଆଉ ଏବେ ଦେଖନ୍ତୁ ଇଏ ପୂଜା ପାଇଁ ପୁରା ରେଡି। ପୂଜା ହଉ ବା ଜନ୍ମଦିନ ହେଉ, ଏମିତି ବି ଆମ ଘର ମାନଙ୍କରେ ଶ୍ରାଦ୍ଧ ଫ୍ରାଦ୍ଧ ହେଲେ ବି ଆମେ କାକରା ପିଠା କରୁ, ସେ ପୁଣି ଅଟାରେ। ଆଉ ଦେଖନ୍ତୁ ଏବେ ପୁରା ନରମ ହେଇକି ଗରମ ହେଇଛି। ଆପଣଙ୍କୁ କେମିତି ଲାଗିଲା ମତେ ସେୟାର କରିକି ମୋ କମେଣ୍ଟ ରେ କହିବେ। ଆଉ ପିଠା ନିଶ୍ଚିତ କରିବେ, ଖାଇବେ, ମତେ କହିବେ। ରହୁଛି, ଜୟ ଜଗନ୍ନାଥ।